ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି। ଆଜିର ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦିଲୀପ। ଚାଲନ୍, ଡେରି ନାଇଁ କରିକିନା ଭିଡ଼ିଓକେ ଷ୍ଟାର୍ଟ କର୍ମା। ନମସ୍କାର ଭାଇ ଓ ଭଉଣୀମାନେ। ଆଜି ଆମେ ଆସିଗଲୁ ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିରରେ, ଯେଉଁଠାରେ ମା ଆମ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତି। ଏହି ମନ୍ଦିର କଳାହାଣ୍ଡି ଜନତାଙ୍କ ଶ୍ରଦ୍ଧା ଓ ଆସ୍ଥାର କେନ୍ଦ୍ର। ମା ମାଣିକେଶ୍ୱରୀଙ୍କୁ ଏଠାରେ ସର୍ବଶକ୍ତିମାନ ଦେବୀ ଭାବରେ ପୂଜା କରାଯାଏ। ଦୁର୍ଗା ପୂଜା ଓ ଛତର ଯାତ୍ରା ସମୟରେ ଏଠି ଭିଡ଼ ଦେଖିଲେ ଆପଣ ଚକିତ ହେଇଯିବେ। ଦେଖନ୍ତୁ ବନ୍ଧୁମାନେ, ମନ୍ଦିର ପ୍ରବେଶ ଦ୍ୱାର କେତେ ସୁନ୍ଦର ଓ ଶାନ୍ତିମୟ ଅଟେ। ଚାରିପାଖରେ ପବିତ୍ର ସ୍ଥିର ପରିବେଶ ରହିଅଛି। ପ୍ରତିବର୍ଷ ଦଶହରାରେ ଏଠି ଭିଡ଼ ଦେଖିଲେ ହୃଦୟ ଭରିଯାଏ। କେବଳ ଦେଖିବାକୁ ନୁହଁ, ମାଙ୍କର ଶକ୍ତି ମଧ୍ୟ ଅନୁଭବ ହୁଏ। ମାଙ୍କ ଦର୍ଶନ ମିଳିଲେ ମନ ଯେପରି ସବୁ ଚିନ୍ତା ଦୂର ହେଇଗଲା ବୋଲି ଲାଗେ। ମା ହେଉଛନ୍ତି କଳାହାଣ୍ଡି ମାଟିର ଆତ୍ମା। ତେବେ ଭାଇ ଓ ଭଉଣୀ ମାନେ, ଏହା ହେଲା ଆମ ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିରର ଗୋଟେ ଛୋଟିଆ ବ୍ଲଗ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ନୂଆ ରଙ୍ଗରେ। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି।